ବ୍ୟସ୍ତବହୁଳତା ଜୀବନ ଭିତରେ ଆମ ଗୃହିଣୀମାନଙ୍କର ସବୁବେଳେ ଗୋଟେ ଚିନ୍ତା ଥାଏ, ପ୍ରତିଦିନ ଆମେ କ'ଣ ବନେଇବା ନାସ୍ତାରେ ଶୀଘ୍ର ବନିଯାଉଥିବ ଆଉ ତାହା ହେଲ୍ଦି ମଧ୍ୟ ହେଇଥିବ। ସେଥିପାଇଁ ମୁଁ ଆଜି ନେଇ ଆସିଛି 2 ମିନିଟ୍ରେ ବନିଯାଉଥିବା ଗୋଟେ ରେସିପି। ଆଉ ଏହା ବହୁତ ହେଲ୍ଦି ମଧ୍ୟ, ଏନର୍ଜି ଭରି ହେଇକି ରହିଛି, ବହୁତ ପ୍ରକାର ଭିଟାମିନ୍ ଭରପୁର ହେଇକି ରହିଛି। ଆଉ ଆପଣମାନେ ଯଦି ଦିନକୁ ଥରେ ଏହାକୁ ଖାଉଛନ୍ତି ତାହେଲେ ତ ଆପଣଙ୍କ ଦେହରେ କୌଣସି ପ୍ରକାର ଭିଟାମିନ୍ କିମ୍ବା ମିନେରାଲ ଅଭାବ ରହିବାର ଚାନ୍ସ ହିଁ ନାହିଁ। ଆପଣମାନେ ଏହାକୁ ଛୋଟରୁ ବଡ଼ ଯେକୌଣସି ଲୋକ ଦେଇପାରିବେ। ଆଉ ଛୋଟ ଛୁଆମାନଙ୍କୁ ଦେବା ନିହାତି ଦରକାର, କାରଣ ଛୋଟ ପିଲାମାନେ ଫ୍ରୁଟ୍ସ ଗୁଡ଼ାକ ଖାଇବାକୁ କେତେକ ସମୟରେ ପସନ୍ଦ କରିନଥାନ୍ତି। ଆପଣ ଯଦି ଏହି ପ୍ରୋସେସ୍ରେ ଦେବେ ହୁଏତ ଖାଇପାରନ୍ତି। ତ ସାଙ୍ଗମାନେ ଆଉ ଡେରି ନକରି ଆମେ ଚାଲନ୍ତୁ ଏବେ ରେସିପିଟା ଷ୍ଟାର୍ଟ କରିବା। ସେଥିପାଇଁ ଦେଖନ୍ତୁ, ଏଠି ମୁଁ ଗୋଟେ ବାଉଲ୍ ନେଇଯାଇଛି। ଏଥିରେ ମୁଁ ଏବେ ଗୋଟେ କପ୍ ପାଣି ଦେଇଦେଇଛି। ଏଥିରେ ଏବେ ଆମେ କ'ଣ କରିବା ନା, ପାଣି ଫୁଟି ଆସିଲା ପରେ ଏଥିରେ ଏବେ ଆମେ 2-3 ଚାମଚ ଓଟ୍ସକୁ ଦେଇଦେବା। ଓଟ୍ସକୁ ସିଝିବାକୁ ବେଶୀ ସମୟ ଲାଗିନଥାଏ, ଜମାରୁ 1-2 ଦିନ ଭିତରେ ସିଝି ଯାଇଥାଏ। ଓଟ୍ସ ଟିକେ ଫୁଟି ଆସିଲା ପରେ ଏଥିରେ ଏବେ ଆମେ କ୍ଷୀରକୁ ଦେଇଦେବା। କ୍ଷୀରକୁ ମୁଁ ଆଗରୁ ସିଝେଇକି ରଖିଥିଲି। କ୍ଷୀର ଦେଇ ସାରିଲା ପରେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଚିନିକୁ ଦେଇଦେବା। ଆପଣଙ୍କ ଯେଉଁ ହିସାବରେ ମିଠା ପସନ୍ଦ ସେହି ହିସାବରେ ଏଠି ଚିନିକୁ ଆଡ଼୍ କରିପାରିବେ। ଚିନିକୁ ଦେଇ ସାରିଲା ପରେ ଏହାର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଆମେ ଏଥିରେ ଅଳ୍ପ ଟିକେ ଲୁଣକୁ ଦେବା। ତାପରେ ସବୁ ଜିନିଷକୁ ଗୋଳେଇ ନେବା। ଆପଣ ଏଠି ଚିନି ଜାଗାରେ ମିଶ୍ରିକୁ ମଧ୍ୟ ଆଡ଼୍ କରିପାରିବେ। ଯେଉଁମାନଙ୍କର ଡାଇବେଟିସ୍ ପ୍ରୋବ୍ଲେମ୍ ଅଛି ସେମାନେ ଏଠି ମିଶ୍ରିକୁ ଦେଇପାରିବେ। ଦେଖନ୍ତୁ, ଏବେ ଆମର ଓଟ୍ସଟି ରେଡ଼ି ହୋଇଗଲା। ଟିକେ ଫୁଟି ଆସିଲା ପରେ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏ ଓଟ୍ସର କନସିଷ୍ଟେନ୍ସି ପରଫେକ୍ଟଲି ଏମିତି ରହିବା ଦରକାର। ଏବେ ଆମେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେ ଭିତରେ ଆମେ ଚାଲନ୍ତୁ ଫଳ ଗୁଡ଼ାକ କାଟି ନେବା। ଏଠି ଦେଖନ୍ତୁ, ମୁଁ କିଛି ଫ୍ରେଶ୍ ଫ୍ରୁଟ୍ ନେଇଛି ଆଉ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ଆପଣଙ୍କୁ ଯେଉଁ ଫ୍ରୁଟ୍ସ ଗୁଡ଼ାକ ପସନ୍ଦ ଆପଣ ସେ ଫ୍ରୁଟ୍ ଗୁଡ଼ାକ ଏଠି ଆଡ଼୍ କରିପାରିବେ, ଆଉ ଯେଉଁଟା ପସନ୍ଦ ନୁହଁ ସେଗୁଡ଼ାକ ସ୍କିପ୍ ମଧ୍ୟ କରିପାରିବେ। ଏଠି ଦେଖନ୍ତୁ, ମୁଁ କିଛି ଅଙ୍ଗୁର ନେଇଯାଇଛି, କଦଳୀ, ଡାଳିମ୍ବ, ସେଓ ଆଉ କିଛି ଏଠି କିସମିସ୍ ନେଇଛି ଆଉ କାଜୁ ମଧ୍ୟ ନେଇଯାଇଛି। ଏବେ ଚାଲନ୍ତୁ ଏହାକୁ କାଟି ନେବା। ଦେଖନ୍ତୁ, ଏଠି ସବୁ ଫ୍ରୁଟ୍ ଗୁଡ଼ାକ ମୁଁ କାଟି ନେଇଛି। ଏହାକୁ ଏବେ ଆମେ ଯେଉଁ ଓଟ୍ସ ବନେଇ ରଖିଥିଲେ ଥଣ୍ଡା ହେବା ପାଇଁ ସେଥିରେ ସବୁକୁ ଆଡ଼୍ କରିଦେବା। ଦେଖନ୍ତୁ, ଓଟ୍ସ ମଧ୍ୟ ଏଠି ଥଣ୍ଡା ହୋଇଯାଇଛି ଭଲ ଭାବରେ। ଥଣ୍ଡା ହେଲା ପରେ ଆଉ ଟିକେ ବହଳିଆ ହୋଇଯାଇଛି। ଏବେ ଏଥିରେ ଆମେ ଯେଉଁ ଫ୍ରୁଟ୍ ଗୁଡ଼ାକ କାଟିକି ରଖିଥିଲେ ସବୁ ଗୁଡ଼ାକ ଏଥିରେ ଆଡ଼୍ କରିଦେବା। ଆଉ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଆପଣ ଚାହିଁଲେ ଏଥିରେ ଫ୍ଲେଭର୍ ପାଇଁ କିଛି ଗୁଜୁରାତି ଗୁଣ୍ଡ କରି ମଧ୍ୟ ପକାଇ ପାରିବେ। ଏବେ ତ ମୁଁ ସବୁ ଫଳ ଗୁଡ଼ାକ ଏଥିରେ ଆଡ଼୍ କରିଦେଲି। ଏହାକୁ ଏବେ ଆମେ ଭଲ ଭାବରେ ଗୋଳେଇ ନେବା। ଏସବୁକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଯେଉଁ ଡ୍ରାଏ ଫ୍ରୁଟ୍ସ କିଛି ରଖିଥିଲେ ସେସବୁକୁ ମଧ୍ୟ ଏଥିରେ ଦେଇଦେବା। ଆଉ ଅଳ୍ପ କିଛି ରଖିଥିବା ଆମେ ସର୍ଭ କଲା ସମୟରେ ସେଗୁଡ଼ାକ ଦେବା। ଦେଖନ୍ତୁ, ଏବେ ରେଡ଼ି ହୋଇଗଲା ଆମର ଏନର୍ଜି ବୁଷ୍ଟର ବାଲା ଓଟ୍ସ ଫ୍ରୁଟ୍ସ ରେସିପି। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଆମେ ଏହାକୁ ଏବେ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଦେଖନ୍ତୁ, ଏଠି ରେଡ଼ି ହୋଇଗଲା ଆମର ଏନର୍ଜି ବୁଷ୍ଟର ବାଲା ଫ୍ରୁଟ୍ସ ଓଟ୍ସ ରେସିପି। ଆପଣମାନେ ଏହାକୁ ଥରେ ବନେଇ ନିଶ୍ଚୟ ଖାଆନ୍ତୁ। ଏହା ଦେହ ପାଇଁ ବହୁତ ହେଲ୍ଦି ରହିଥାଏ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ ଆଉ ଶୀଘ୍ର ବନିଯାଇଥାଏ। ଆଉ ଛୋଟ ପିଲାମାନଙ୍କୁ ଏହା ବନେଇକି ନିଶ୍ଚୟ ଦିଅନ୍ତୁ। ଆଉ ମୋ ରେସିପିଟା କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭଲ ଲାଗିଥାଏ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।